ମନରେଗା ଯୋଜନାରେ ଆସୁଥିବା କୋଟି କୋଟି ଟଙ୍କାର ଯୋଜନାକୁ ଏଠି ପ୍ରଶାସନ ଅଧିକାରୀ ଏବଂ ଠିକାଦାର ହରିଲୁଟ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ମନରେଗା ଯୋଜନାରେ ଲୋକଙ୍କ ବଦଳରେ ଏଠି ମେସିନ୍ କାମ କରୁଛି ଏବଂ ଏଇ ଯେଉଁ ଲୋକଙ୍କ ବଦଳରେ ମେସିନ୍ କାର୍ଯ୍ୟ କଲା, ଯେଉଁ ଟଙ୍କା ଲୋକଙ୍କ ଏକାଉଣ୍ଟକୁ ଯିବା କଥା, ତାକୁ କିଭଳି ଭାବରେ ବୃଦ୍ଧ ଲୋକ ଯେଉଁମାନେ ଭତ୍ତା ପାଉଛନ୍ତି 60 ବର୍ଷ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ଏକାଉଣ୍ଟରେ ପଇସାକୁ ଉଠାଇ କିଭଳି ହରିଲୁଟ କରାଯାଉଛି, ବଡ଼ସାହି ବ୍ଲକରେ କିଭଳି ମନରେଗା ଯୋଜନାରେ ମହାଦୁର୍ନୀତି ଚାଲିଛି, ଆସନ୍ତୁ ଦେଖିବା ଏ ରିପୋର୍ଟ। ଏଭଳି ମହାଦୁର୍ନୀତିର ଚିତ୍ର ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ଅଧୀନରେ ଥିବା ବଡ଼ସାହି ପଞ୍ଚାୟତ ଖୁଣ୍ଟାପାଳ ଗ୍ରାମର କୋହ୍ଲସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ଲ୍ୟାଣ୍ଡ ଡେଭଲପମେଣ୍ଟ କାର୍ଯ୍ୟରେ ଦେଖିବାକୁ ମିଳିଛି। ତେବେ 2022-23 ଆର୍ଥିକ ବର୍ଷରେ ଏହି କୋହ୍ଲସାହି ପ୍ରାଥମିକ ବିଦ୍ୟାଳୟର ଜମି ସମତଳ କରିବା ପାଇଁ ମନରେଗା ଯୋଜନା ମାଧ୍ୟମରେ 2,50,000 ଟଙ୍କା ଅନୁଦାନ ଦିଆଯାଇଥିଲା। ମାତ୍ର ଏହି କାର୍ଯ୍ୟ ସମ୍ପର୍କରେ ସେହି ଗ୍ରାମର ମାଟି କାମ କରୁଥିବା ଲୋକମାନଙ୍କୁ କିଛି ନ ଜଣାଇ ଟ୍ରାକ୍ଟରରେ 5 ଟ୍ରିପ୍ ମାଟି ପକାଇ କନିଷ୍ଠ ଯନ୍ତ୍ରୀ ବିନା ବିଲ୍ ଏବଂ ସହକାରୀ ଯନ୍ତ୍ରୀଙ୍କ ବିନା ଚେକ୍ ମେଜରମେଣ୍ଟରେ 1,32,000 ଟଙ୍କାର ଫଲ୍ସ ବିଲ୍ କରାଯାଇଥିବା ଅଭିଯୋଗ କରାଯାଇଥିଲା। ମାତ୍ର ଆଜି ପର୍ଯ୍ୟନ୍ତ ଅଭିଯୋଗର କୌଣସି ତଦନ୍ତ ବା କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ନା କରୁନି, କାହିଁକି ଜବ୍ କାର୍ଡ ନାହିଁ? ଜବ୍ କାର୍ଡ ତ ଅଛି, କାହିଁ କାମ ମିଳୁନି? ଆଉ କାମ ଆମକୁ କହିଲେ ସେ ନା କରିବେ, ପଇସା ତ ସେଠି ତ ବିଲ୍ ଉଠୁଛି, କାମ ହେଉଛି ବୋଲି ତାଙ୍କର ବିଲ୍ ଉଠାଉଥିବେ ଆଉ କାମ ପାଉନି। ଏଇଆ ଯେ ଆମର ଜବ୍ କାର୍ଡ ଥାଇକି ବି ଆମ ଜବ୍ କାର୍ଡର ପଇସା ଭରୁନି, ଅନ୍ୟ ଲୋକଙ୍କ ଜବ୍ କାର୍ଡରେ ପଇସା ଭରାଯାଉଛି, ଆଉ ସେଥିପାଇଁ ଆମକୁ କାମ ମିଳୁନି। ଆଉ ଏବେ ଆଉ କ'ଣ କରିକି ଚଳିବା, ଏମିତି ଘରେ ରହିଛେ ଆଉ ଦିନେ ଅଧେ ମଜୁରିଆ କାମ ଯାଉଛେ, ଆଉ ଜବ୍ କାର୍ଡର ତ ଆମର କାମ ମିଳୁନି ଆଉ। ତେବେ କେନ୍ଦ୍ର ସରକାର ଗରିବ ଲୋକମାନଙ୍କ ଆର୍ଥିକ ଅଭାବକୁ ଦୂର କରିବା ପାଇଁ ମନରେଗା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଅନୁଦାନ ଯୋଗାଇ ଦେଉଛନ୍ତି। ମାତ୍ର ଏଠି କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀ ଠିକାଦାରଙ୍କ ପିସିରେ ପ୍ରଲୋଭିତ ହୋଇ ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ଜେସିବି ଓ ଟ୍ରାକ୍ଟର ଦ୍ୱାରା କାମ କରାଇ ଭତ୍ତା ପାଉଥିବା ବୃଦ୍ଧ ଲୋକମାନଙ୍କ ଆକାଉଣ୍ଟରେ ମନରେଗା ଟଙ୍କା ଉଠାଇ ହରିଲୁଟ କରୁଥିବା ବଡ଼ସାହି ବ୍ଲକ ଅଧୀନରେ ଛେଳିଆକ ପଞ୍ଚାୟତର ମାଙ୍କଡ଼କେନ୍ଦା ଗ୍ରାମରେ ମଧ୍ୟ ଦେଖିବାକୁ ମିଳିଛି। ଗରିବ ଲୋକ ଏଠି କାମ କରତେ ପାଉନାହାନ୍ତି, ଯେ ଆମ ଭଳିଆ ବୃଦ୍ଧ ଲୋକ ଯାଇକି କାମ କରିବା କି ସମ୍ଭବର କଥା? ସେମାନେ ଏଇ ଜାଲ କରିକି ପଇସା ସବୁ ଉଠାଉଛନ୍ତି, ଏଇ ପଇସା ସେମାନେ ସବୁ ଲୁଟ କରିକି ନେଇଯାଉଛନ୍ତି। ଆଜ୍ଞା ଗୋଟେ ବି ଆମକୁ ଯେଉଁ ଦେଉନାହାନ୍ତି, ଗରିବ ଲୋକ ତ କାମ ପାଉନାହାନ୍ତି, ସବୁ ଏଇ ଜେସିବି ମେସିବି ଗୁଡ଼ାରେ ଆଣିକି କାମ କରି ନେଉଛନ୍ତି, ଆମ ନାଁରେ ପଇସା ଛାଡ଼ ଦେଇକି ଉଠାଇ ନେଉଛନ୍ତି। ଆସିକି କଣ୍ଟ୍ରାକ୍ଟର ସେ ବ୍ୟାଙ୍କ ପରା ଲୋକ ଆଣିକି ନେଇଯାଉଛି, ଉଠେଇକି ଦସ୍ତଖତ କରିକି ମୋ ପଇସା ସବୁ ନେଇକି ସେ ଖାଉଛନ୍ତି। ଇଏ ଯେଉଁ ମନରେଗା ଯୋଜନାରେ ମହାଦୁର୍ନୀତି କେବଳ ବଡ଼ସାହି ବ୍ଲକରେ ନୁହେଁ, ବଡ଼ସାହି ବ୍ଲକରେ ଥିବା 30 ପଞ୍ଚାୟତରେ, ପ୍ରାୟ ସବୁ ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଆମେ ପ୍ରତ୍ୟେକ ଥର ମନରେଗା ଯୋଜନାର ମହାଦୁର୍ନୀତି ବିଷୟରେ ଖବର ପ୍ରସାରଣ କରିଛୁ ଏବଂ ଆଜି ପର୍ଯ୍ୟନ୍ତ କୌଣସି ମନରେଗା ଯୋଜନା ଉପରେ ଏଠି ପ୍ରଶାସନ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତେବେ ଏ ଯେଉଁ ବଡ଼ସାହି ବ୍ଲକ ବଡ଼ସାହି ପଞ୍ଚାୟତର ଯେଉଁ ଖୁଣ୍ଟାପାଳ ଗାଁର କୋହ୍ଲସାହି ପ୍ରାଥମିକ ବିଦ୍ୟାଳୟରେ ଲ୍ୟାଣ୍ଡ ଡେଭଲପମେଣ୍ଟ ପାଇଁ 2,50,000 ଟଙ୍କା ପ୍ରକଳ୍ପରେ କାମ ନ କରି 1,32,000 ଟଙ୍କାର ଫଲ୍ସ ବିଲ୍ ହୋଇଛି, ଏବଂ ଛେଳିଆ କ ପଞ୍ଚାୟତରେ ଯେଉଁ ଭତ୍ତା ପାଉଥିବା ଲୋକମାନେ, ବୃଦ୍ଧ ଲୋକମାନେ କାମ କରିବା ପାଇଁ ତାଙ୍କର ବଳ ନାହିଁ, କିନ୍ତୁ ସେଇଭଳିଆ ଲୋକମାନଙ୍କ ଖାତାରେ ମନରେଗା ଯୋଜନାର ଟଙ୍କା ପକାଇ ଯେଉଁ ହରିଲୁଟ କରା ଚାଲିଛି, ତାର କେବେ ଭିଜିଲାନ୍ସ ତଦନ୍ତ ହେବ? ଏବଂ ଦୁର୍ନୀତିଗ୍ରସ୍ତ ଯେଉଁ ସହକାରୀ ଯନ୍ତ୍ରୀ ରହିଛନ୍ତି ଏବଂ କନିଷ୍ଠ ଯନ୍ତ୍ରୀ ରହିଛନ୍ତି, ଯେଉଁ GRS ରହିଛନ୍ତି, PO ରହିଛନ୍ତି, ଏମାନଙ୍କ ବିରୁଦ୍ଧରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଆଯିବ ତାହା ଦେଖିବାକୁ ବାକି ରହିଲା। ବଡ଼ସାହି ନିର୍ବାଚନ ମଣ୍ଡଳୀରୁ ମନୋରଞ୍ଜନ ବେହେରା, ଅର୍ଗସ୍ ନ୍ୟୁଜ୍।